ନମସ୍କାର ଦର୍ଶକ ବନ୍ଧୁ। ଆଜିର ଆମେ ସମସ୍ତେ ଜାଣିଛେ, ଧର୍ମ ପରିବର୍ତ୍ତନ ହେଉଛି ମୁଖ୍ୟ କାରଣ। ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ କି ଧର୍ମ ପରିବର୍ତ୍ତନ ମଣିଷ କାହିଁ କରୁଛନ୍ତି, ଲୋକମାନେ କାହିଁ କରୁଛନ୍ତି? ପ୍ରାୟତଃ ଆମ ହିନ୍ଦୁ ଧର୍ମରେ ବେଶୀ ଅଛନ୍ତି ଲୋକ, ଯେଉଁମାନେ କି ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ କାହିଁକି ଆମେ ହିନ୍ଦୁ ଲୋକ ହିଁ ବେଶୀ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ କଥା କେହି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଯଦି ଆମେ ବୁଝିଯିବା ସେଇ ତାର ମୂଳ ମନ୍ତ୍ରଟା, ତାହେଲେ ଆମ ହିନ୍ଦୁ ଲୋକ ବି ଆଉ ଧର୍ମ ପରିବର୍ତ୍ତନ କରିବେ ନାହିଁ। ଧର୍ମ ପରିବର୍ତ୍ତନ ମୁଖ୍ୟ କାରଣ ଗୋଟିଏ ହେଉଛି ଛୁଆଁ ଅଛୁଆଁ ଓ ଉଚ୍ଚ ଜାତିର ବ୍ୟବଧାନ। ଆଉ ଏଇ କଥା ବେଶୀ ଆମ ହିନ୍ଦୁ ଧର୍ମରେ ଦେଖାଦେଇଛି। ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର, ଯେଉଁକି ସବୁଠୁ ଛୋଟ ଜାତି, ଛୋଟ ନିଚର ଜାତି ହେଲେ ଶୂଦ୍ର। ଶୂଦ୍ର ଜାତି ମନ୍ଦିର ପଶି ପାରିବେନି। ତାକୁ ଛୁଇଁଲେ ଲୋକ ଗାଧେଇବେ, ତାଙ୍କର ଦୂର ବ୍ୟବହାର କରିବେ, ସେ ଛୋଟ ମୋଟ କାମ କରିବେ। ଏଇ ବ୍ୟବହାର ପାଇଁ ସେମାନେ ବାଧ୍ୟ ହେଉଛନ୍ତି କି ନିଜ ଧର୍ମକୁ ତ୍ୟାଗ କରି ଅନ୍ୟ ଧର୍ମରେ ସାମିଲ ହେବାକୁ। କିନ୍ତୁ ଭାଇମାନେ, ଯଦି ଆମେ ସମସ୍ତେ ବୁଝିଯିବା, ସବୁ ସମସ୍ତ ହିନ୍ଦୁ ଜାତିକୁ ମୋର ଅନୁରୋଧ, ବ୍ରାହ୍ମଣ ହଉ କି ବୈଷ୍ଣବ ହଉ କି ଶୂଦ୍ର ହଉ, ସମସ୍ତେ ଯଦି ବୁଝିଯିବା କି ଆକ୍ଚୁଆଲି ଆମ ଭୁଲଟା କେଉଁଠି ଅଛି, କ'ଣ ପାଇଁ ଆମ ହିନ୍ଦୁ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମ ଲୋକମାନେ, ହିନ୍ଦୁ ଲୋକମାନେ ଆଉ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହିଁବେନି। ଆଉ ଆମେ ଯେଉଁ ବିରୋଧ କରୁଛୁ କି ଧର୍ମ ପରିବର୍ତ୍ତନ କାହିଁକି କରୁଛନ୍ତି, ଆମେ ବିରୋଧ ଜାଗାରେ ଯଦି ଭାବିବା କି ସେମାନେ କାହିଁକି ପରିବର୍ତ୍ତନ କରୁଛନ୍ତି, ତାର ଯଦି ସମସ୍ୟାର ସମାଧାନ କରିପାରିବା, ତାହେଲେ କୌଣସି ହିନ୍ଦୁ ଭାଇମାନେ ଧର୍ମ ପରିବର୍ତ୍ତନ କରିବେ ନାହିଁ। ଯେହେତୁ ତାଙ୍କୁ ଏଠି ଉଚିତ ନ୍ୟାୟ ମିଳିପାରୁନାହିଁ, ବାଧ୍ୟ ହୋଇ ସେମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। କାରଣ ସେ ଜାଣିଛନ୍ତି, ହିନ୍ଦୁ ଧର୍ମ ଛଡ଼ା ଅନ୍ୟ କେଉଁ ଧର୍ମରେ ଜାତିର ସାମଞ୍ଜସ୍ୟ ନାହିଁ। ଅନ୍ୟ ଧର୍ମରେ ସବୁ ସମାନ, ସମସ୍ତେ ସମାନ ଭାବେ ବ୍ୟବହାର କରନ୍ତି। କେବଳ ଆମ ହିନ୍ଦୁ ଧର୍ମରେ ହିଁ ଉଚ୍ଚ ନିଚ, ଛୁଆଁ ଅଛୁଆଁ ବ୍ୟବହାର ଯୋଗୁଁ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି। ଭାଇମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣ ଏତିକି ବୁଝିପାରିବେ, ତାହେଲେ ଏଇ ଧର୍ମ ପରିବର୍ତ୍ତନ ସମସ୍ୟାଟା ଧୀରେ ଧୀରେ ଖତମ ହେଇଯିବ। ନମସ୍କାର।